କେନ୍ଦ୍ରାପଡ଼ାର ପ୍ରମୁଖ ଯେଉଁଟା ରହିଛି ସଖୀପଟ ଯାହାକୁ କୁହାଯାଉଛି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମଧ୍ୟ ପାଇଛି ସେହି ସଖୀପଟର ଯିଏ ଅଛନ୍ତି ମହନ୍ତ ମହାରାଜଙ୍କ କଥା କହିବା ଯଦି ସେ ଦୀର୍ଘ ଦିନ ହେବ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଅଛନ୍ତି ତେବେ ପ୍ରଶାସନ ତରଫରେ କୌଣସି ଅଧିକାରୀ ତାଙ୍କୁ ଭେଟୁନାହାନ୍ତି ଯଦିଓ କହିବା ସେହି ପର୍ଯ୍ୟଟନ କ୍ଷେତ୍ର ଯିଏ ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ADM ଯିଏ ଅଛନ୍ତି ନିରଞ୍ଜନ ସାହୁଙ୍କ କଥା କହିବା ସେ ମଧ୍ୟ ତାଙ୍କର ସମସ୍ୟା ବୁଝୁନାହାନ୍ତି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ତେବେ ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଆମେ ଦେଖାଉଛୁ ଅଟୋ ସାହାଯ୍ୟରେ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରର ଯିଏ ମୁଖ୍ୟ ପୁରୋହିତ ଥିଲେ ମହନ୍ତ ମହାରାଜ ସେ ବର୍ତ୍ତମାନ ଆସିଛନ୍ତି ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଭେଟିବେ ଏବଂ ତାଙ୍କର ଦୁଃଖ ଜଣାଉଛନ୍ତି ଯଦି କହିବା ସେ ବାସ୍ତବିକତା ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଛି ବିଭିନ୍ନ ସମୟରେ ତାଙ୍କୁ ଖାଇବା ପିଇବା ପିଇବାର ଯେଉଁ ବ୍ୟବସ୍ଥା ରହିଛି କିମ୍ବା ବସ୍ତ୍ରର ବ୍ୟବସ୍ଥା ରହିଛି ଅନ୍ୟ ପକ୍ଷରେ କହିବା ଯଦି ଚିକିତ୍ସା ପାଇଁ ଯେଉଁ ଔଷଧର ବ୍ୟବସ୍ଥା ରହିଛି ତାଙ୍କ ପାଖରେ ପହଞ୍ଚି ପାରୁନି ସେ ଅତି ଦୟନୀୟ ଅବସ୍ଥାରେ କାଳତିପାତ କରୁଛନ୍ତି ଯଦିଓ କହିବା ତାଙ୍କୁ ବର୍ତ୍ତମାନ 82 ବର୍ଷ ଛୁଇଁଛି ତେବେ 82 ବର୍ଷ ବୟସରେ ସେଭଳି ସ୍ଥିତିରେ ଅଛନ୍ତି ଆପଣ ପୁନର୍ବାର ମୁଁ ଦେଖେଇବି ସେ ବାବାଜୀ ମହାରାଜ ଯିଏ ଅଛନ୍ତି ସେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାଙ୍କର ତେବେ କହିବା ସେ ସଖୀପଟ୍ଟର ଯିଏ ଅଛନ୍ତି ତେବେ ସେ ମହନ୍ତ ମହାରାଜଙ୍କ ସ୍ଥିତି କ'ଣ ରହିଛି ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସେ ଅଞ୍ଚଳର ଜଣେ ବ୍ୟକ୍ତି ମଧ୍ୟ ତାଙ୍କୁ ଅଟୋ ସାହାଯ୍ୟରେ ଆଣିଛନ୍ତି ସହାୟତାର ହାତ ମଧ୍ୟ ବଢ଼ାଇଛନ୍ତି ତେବେ ତାଙ୍କ ପ୍ରତିକ୍ରିୟା ନେବା କ'ଣ ପାଇଁ ଆଜି ଆଣିଥିଲେ କ'ଣ ପାଇଁ ଆଜି ଆପଣ ମହନ୍ତଙ୍କୁ ଆଣିଥିଲେ ସତ୍ୟପଟ ମହନ୍ତଙ୍କୁ ଆଣିଥିଲୁ କଲେକ୍ଟରଙ୍କୁ ଜଣାଇ ତାଙ୍କର ଦୁଃଖ ବିଷୟରେ ଜଣାଇକି ସାହାଯ୍ୟ କିଛି କରିବା ପାଇଁ ଉପରନ୍ତ ସାର୍ ଆସିଲେନି ଆମେ ଏଠି ବହିଛୁ ସାର୍ କେତେବେଳେ ଆସିବେ ଜଣାଇକି ଯିବୁ ସଖୀପଟରେ ଲକ୍ଷ ଲକ୍ଷ ଟଙ୍କା ରହିଛି କୋଟି କୋଟି ଟଙ୍କା ରହିଛି ତେବେ ତାଙ୍କୁ ସହାୟତା କ'ଣ ମିଳିବ କହୁଛନ୍ତି ଆପଣ ସାର୍ ସଖୀପଟରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଲେ ବି ତାଙ୍କ ପାଇଁ କିଛି ସାହାଯ୍ୟ ନାହିଁ ସେମାନେ ତାଙ୍କର ରୋଜଗାର କରି ତାଙ୍କର ଇଏ ଆକାଉଣ୍ଟରେ ଇଏ ରଖୁଛନ୍ତି କିନ୍ତୁ ଇଏ 3 ବର୍ଷ ହେଲା ପଡ଼ିଛି 3 ଟଙ୍କା ଭିତରେ ଖର୍ଚ୍ଚ କରି କ'ଣ ରୋଗ ରହିଛି ତାଙ୍କର ତାଙ୍କର ପକ୍ଷାଘାତ ରୋଗ ଡାହାଣ ସାଇଡ଼୍ ପୁରା ବେକାମୀ 3 ବର୍ଷ ହେଇଗଲାଣି 2018 ଜୁନ୍ ପହିଲାରୁ ପଡ଼ିଛନ୍ତି ଯିଏ ଅଧ୍ୟକ୍ଷ ଅଛନ୍ତି ସଭାପତି ଅଛନ୍ତି ପୂର୍ବତନ ADM ମଧ୍ୟ ଦାୟିତ୍ୱରେ ଅଛନ୍ତି ସେ କ'ଣ ବୁଝୁନାହାନ୍ତି ତାଙ୍କ ଖବର ନା ନା କିଛି ବୁଝୁନାହାନ୍ତି ତାଙ୍କୁ ଅବଗତ କରାଯାଇଛି ସବୁ ଜାଣିଛନ୍ତି ସବୁ ଜାଣିକିନି ମାନେ ଅଣଦେଖା କରି ଚାଲିଛନ୍ତି ତ କେତେଥର ଆସିଲେଣି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଜିଲ୍ଲାପାଳଙ୍କୁ ଭେଟିବାକୁ 2 ଥର ହେଇଗଲା ତ ଜିଲ୍ଲାପାଳ କିଛି ସମସ୍ୟା ବୁଝୁନାହାନ୍ତି ନା ଇଏ ଜିଲ୍ଲାପାଳ ପ୍ରଥମ ଆଉ ଆଗରୁ ଥରେ ଆଉ ଗୋଟେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ତେବେ କହିବା ସେ ସଖୀପଟର ଯିଏ ଅଛନ୍ତି ପୂର୍ବତନ ମହନ୍ତ ଅଛନ୍ତି ମହନ୍ତ ମହାରାଜଙ୍କର ସମସ୍ୟା ବୁଝିବାକୁ ଜିଲ୍ଲାପାଳ ମଧ୍ୟ ଯିଏ ଥିଲେ ପୂର୍ବତନ ଜିଲ୍ଲାପାଳ ଯିଏ ସମର୍ଥ ବର୍ମା ଥିଲେ ତାଙ୍କ ଦୁଃଖ ମଧ୍ୟ ବୁଝିନାହାନ୍ତି ଯଦି କହିବା ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଯିଏ ଜିଲ୍ଲାପାଳ ଅଛନ୍ତି କେନ୍ଦ୍ରାପଡ଼ାର ଅମୃତ ଋତୁରାଜଙ୍କୁ ମଧ୍ୟ ସେ ଭେଟୁଛନ୍ତି ତେବେ କ'ଣ ରହିଛି ତାଙ୍କର ଯେଉଁ ବାସ୍ତବ ଚିତ୍ର କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ନେବା ମହନ୍ତ ମହାରାଜ ଆପଣ କ'ଣ ଅସୁବିଧା ହେଉଛି ଆପଣ କ'ଣ ପାଇଁ ଆସିଛନ୍ତି ଭଲ ନାହିଁ ଖାଇବା ପିଇବା ଠିକ୍ ନାହିଁ ଖବର କିଏ ବୁଝୁନାହାନ୍ତି ବୁଝୁନାହାନ୍ତି ଆପଣ ସଭାପତି ବୁଝୁନାହାନ୍ତି ନା ଆଉ କିଏ ବୁଝୁନାହାନ୍ତି କଥାବାର୍ତ୍ତା କରୁଥିଲେ ଏଇ ପୁଅ ପୁଅ ଫୁଟେଇ ଦେଇଛେ ଆଉ ଧାରା ବସେଇବ ପଇସା ପକେଇବ ଆଉ କ'ଣ କ'ଣ ସମସ୍ୟା ରହିଛି ନାହିଁ ଆଉ କ'ଣ ଔଷଧ ମିଳୁଛି ଖାଇବାକୁ ଔଷଧ ଆଉ ଯାଇକି ଖାଉନି ହେମେ ବ୍ୟତୀତ ଜଣେ ତ ଜିଲ୍ଲାପାଳଙ୍କୁ ଭେଟିଲେଣି ନାହିଁ ଭେଟିଲି ଆଗରୁ ଜିଲ୍ଲାପାଳ ଯିଏ ଥିଲେ ତାଙ୍କୁ ଭେଟିଥିଲ କ'ଣ ଆପଣଙ୍କର କ'ଣ ରୋଗ ରହିଛି ଅସୁବିଧା କ'ଣ ରହୁଛି ତ ଆପଣ ସିଧାସଳଖ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ସେଇ ମହନ୍ତ ମହାରାଜଙ୍କର ପ୍ରତିକ୍ରିୟା ଦୁଃଖର କାହାଣୀ ଶୁଣୁଥିଲେ ଯଦି କହିବା ଗୋଟେ ପରିତାପର ବିଷୟ ପାଲଟିଛି ଯଦି ଗୋଟେ ପୀଠର ଯିଏ ରହିଛନ୍ତି ପର୍ଯ୍ୟଟନ କ୍ଷେତ୍ରସ୍ଥଳୀ ଯିଏ ସଖୀପଟ କହିବା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ସ୍ଥାନ ଯେଉଁଠିକି ହଜାର ହଜାର ଯେଉଁ ଆସିଥାନ୍ତି ଶ୍ରଦ୍ଧାଳୁ ଆସିଥାନ୍ତି ପର୍ଯ୍ୟଟକମାନେ ଆସିଥାନ୍ତି ତେବେ କହିବା ସେ ମଧ୍ୟ ଅନେକ ସମୟରେ ପର୍ଯ୍ୟଟକମାନଙ୍କର ସମସ୍ୟା ବୁଝିଥାନ୍ତି ଯେଉଁମାନେ ବାହାର ଜିଲ୍ଲାରୁ ଆସିଥାନ୍ତି ସେମାନଙ୍କୁ କିଭଳି ଭାବେ ଖାଇବେ ପିଇବେ ଏବଂ ସେମାନେ କେମିତି ଯିବେ ତେବେ ସେମାନେ ସବୁ ସମୟରେ ତାଙ୍କର ଯେଉଁ ବ୍ୟବସ୍ଥାକୁ ନେଇ ନିଶ୍ଚିତ ଭାବେ କହିବା ତାଙ୍କୁ ଗୋଟେ ପ୍ରକାର ସହାୟତା ଆଣୁଛି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଅଛନ୍ତି ଯଦି କହିବା ପାରାଲିସିସ୍ ହେଇଯାଇଛି ଗୋଟିଏ ଅଙ୍ଗ ତାଙ୍କର ଚଳୁନି ତେବେ ଯେଉଁ ପର୍ଯ୍ୟଟନ କ୍ଷେତ୍ରର ଯିଏ ଅଛନ୍ତି ସଭାପତି ଅଛନ୍ତି ପୂର୍ବତନ ADM ନିରଞ୍ଜନ ସାହୁ ମଧ୍ୟ ତାଙ୍କର ଦୁଃଖ ବୁଝୁନାହାନ୍ତି ଯଦି କହିବା ସେ କମିଟିରେ ଅନେକ ଲୋକ ରହିଛନ୍ତି ଅନେକ ବୟସ୍କ ବ୍ୟକ୍ତି ରହିଛନ୍ତି ଅନେକ ବରିଷ୍ଠ ସମାଜସେବୀ ରହିଛନ୍ତି ଅନେକ ପଲିଟିକାଲ ଲିଡ଼ର ରହିଛନ୍ତି ତେବେ କହିବା ଏ ମହନ୍ତ ମହାରାଜଙ୍କ ଦୁଃଖ ବୁଝିବାକୁ କାହା ପାଖରେ ସମୟ ନାହିଁ ଯଦିଓ କହିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ପାଖକୁ ସେ ଆସିଛନ୍ତି ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତାଙ୍କ ଦୁଃଖ ବୁଝିବେ କି ଏ ନେଇ ସାଧାରଣ ଜନତା ଉଠାଇଛନ୍ତି ପ୍ରଶ୍ନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରଭାତ ଲେଙ୍କା ଅର୍ଗସ୍ ନ୍ୟୁଜ୍